କିନ୍ତୁ ଏଇଟା ରାଜନୈତିକ ଭେଟ ନଥିଲା। ରାଶେଶ୍ୱରୀ ପାଣିଗ୍ରାହୀ ମହାଶୟ ମୁଁ ଆଗରୁ ବି କହିଛି ଆମ ରାଜ୍ୟର ଜଣେ ଜଣାଶୁଣା ନା ସୁନାମଧନ୍ୟ ଚିକିତ୍ସିକା ଚିକିତ୍ସା ପ୍ରଶାସକ ତଥା ବିଗତ ଦିନରେ ସିଏ ଅଞ୍ଚଳ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହୋଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ, ମୋତେ ସିଏ କହିଲେ ବିଜୟୀ ଭବ, ଜୟ ତାଙ୍କୁ ବି ଆଶୀର୍ବାଦ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।